तोरी ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଡକ୍ଟର କହିବେ ଆମେ ତ ସବୁ ଚେଷ୍ଟା କରିସାରିଲୁଣି ହେଲେ ଏବେ ଯାହା ବି ହେବ ଦେବୀ ମା କରିବେ। ତାଙ୍କ ଶରୀର କେବଳ ନୁହଁ ତାଙ୍କ ମନରେ ବି ଶକ୍ତ ଆଘାତ ଲାଗିଛି। ସେଥିପାଇଁ ତାଙ୍କୁ ସୁସ୍ଥ ହେବାକୁ ସମୟ ଲାଗିବ। ସେ ସମୟ 6 ଦିନ ହୋଇପାରେ କି 6 ମାସ ବି ହୋଇପାରେ। କିଛି କହିହେବନି। ଯଶୋଦା କହିବେ ମୁଁ ନା ୟା ପରିଚୟ ଜାଣିଛି ନା ଇଏ କୋଉଠି ରହେ ଜାଣିଛି, ହେଲେ ଲାଗୁଛି ୟା ଉପରେ ବହୁତ ବଡ଼ ବିପଦ ଢାଙ୍କି ହେଇକି ରହିଛି। ଡକ୍ଟର କହିବେ ହଁ, ୟାଙ୍କ ପେଟକୁ ବାରମ୍ବାର ଆଘାତ ଦିଆଯାଇଛି। ଯଶୋଦା କହିବେ ଡକ୍ଟର ଯାହା କରିବା କଥା ଶୀଘ୍ର କରନ୍ତୁ। ମୋ ଝିଅ ସୁସ୍ଥ ହେଇଯିବା ଦରକାର। ୟା ଭିତରେ 6 ମାସ ବିତିଯିବ ଆଉ ଚିକିଙ୍କର ଦିନେ ହୋସ୍ ଫେରିବ। ଯଶୋଦା କହିବେ ଭଗବାନଙ୍କ କୃପାରୁ ତୁ ହୋସ୍ ଫେରି ପାଇଛୁ। ଦେବୀ ମା ତତେ ବଞ୍ଚେଇ ଦେଲେ। ଚିକି କହିବେ ମତେ ମାରନି, ଛାଡ଼ିଦିଅ ମତେ। ଯଶୋଦା କହିବେ କିଛି ହବନି ରେ ମା, ତୋର କେହି କିଛି କ୍ଷତି କରିପାରିବେନି। ତୋ ମା ତ ପାଖରେ ଅଛି। ଏପଟେ ଦୁର୍ଗା କହିବେ ସାରା ଦୁନିଆ ଯେତେବେଳେ ଧୋକା ଦିଏ ସେତେବେଳେ କିଛି ବି ଫରକ ପଡ଼େନି ମା, କିନ୍ତୁ ଯେତେବେଳେ ନିଜ ଲୋକ ଧୋକା ଦିଅନ୍ତି ମଣିଷ ସେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼େ। ମୁଁ ଇଂଲିଶ ମିଡିୟମକୁ କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, ହେଲେ ମୁଁ ନିଜେ ବି ବୁଝିପାରୁନି ସେ ମୋ ସହିତ ଏମିତି କାହିଁକି କଲେ। ଆଉ ମା ସେ ରୁହିର ସାଥ କାହିଁକି ଦେଲେ? ସେ କ'ଣ ଅସହାୟ ଥିଲେ ନା ତାଙ୍କ ଭଲ ପାଇବାରେ କିଛି କମି ଥିଲା? ମୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମତେ ଇଂଲିଶ ମିଡିୟମ ହିଁ ଦେବେ। ଏହାର ଜବାବ ମତେ ତାଙ୍କଠାରୁ ହିଁ ମିଳିବ। ଯଶୋଦା କହିବେ କିଛି ଲାଭ ହେବନି। ତୁ ଯେତେ ଚିଲେଇଲେ ବି ନା ତତେ ନ୍ୟାୟ ମିଳିବ, ନା ତ ପ୍ରଶ୍ନର ଉତ୍ତର, ନା ତୁ ତୋ ଅଧିକାରକୁ ଫେରି ପାଇବୁ। ତତେ ସେମାନେ ଗୋଟେ ମୁହୂର୍ତ୍ତରେ ଶେଷ କରିଦେବେ। ହେଲେ ଏବେ ତୋର ଶେଷ ହେବାର ସମୟ ନୁହେଁ, ଏବେ ହେଉଛି ସମୟ ଆରମ୍ଭର। ସେମାନେ ଯେମିତି ତୋଠୁ ତୋର ସବୁ ଅଧିକାରକୁ ଛଡ଼େଇ ନେଇଛନ୍ତି, ତୁ ବି ଠିକ୍ ସେମିତି ତାଙ୍କ ପାଖରୁ ତାଙ୍କର ସବୁ ଅଧିକାରକୁ ଛଡ଼େଇ ଆଣିବୁ। ତୋ ଉପରେ ହେଇଥିବା ଅନ୍ୟାୟର ଦଣ୍ଡ ଦେବୁ। ଆଉ ସେଥିରେ ତୋ ସାଥ ଦେବ ତୋର ଏ ମା ଯଶୋଦା ରଇଚାନ୍ଦ। ଦୁର୍ଗା କହିବେ ହେଲେ କେମିତି ମା? ଯୋଉ ପରିବାରକୁ ମୁଁ ଏତେ ଭଲ ପାଉଥିଲି ସେମାନଙ୍କର କ୍ଷତି କେମିତି କରିପାରିବି? ଯଶୋଦା କହିବେ ସେମାନେ ଯେତେବେଳେ ତତେ ମାରିଲେ ଏ କଥା ଭାବିଥିଲେ, ତାହେଲେ ତୁ କାହିଁକି ସେମାନଙ୍କ କଥା ଭାବୁଛୁ? ପଣ୍ଡିତେ ଏ ଟିକେ ଆଗରୁ କ'ଣ କହିକି ଗଲେ ତୋର କ'ଣ ମନେ ନାହିଁ? ସମସ୍ତଙ୍କ ନାଁର ଇମ୍ପାକ୍ଟ ନିଜ ପର୍ସନାଲିଟି ଉପରେ ପଡ଼ିଥାଏ। ମାତା ଦୁର୍ଗାଙ୍କର କାହାଣୀ ତୁ ତ ଶୁଣିଛୁ। ସେ କେମିତି ଅନ୍ୟାୟ ସହି ନଥିଲେ ଆଉ ଅସୁରମାନଙ୍କର ସଂହାର କରିଥିଲେ। ସେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଥିଲେ ଯେ ସେ ଦାନବ ହଉ କି ଦୈତ୍ୟ, ସୁର ହଉ କି ଅସୁର, ସେ ଯେତେ ବଡ଼ ଶକ୍ତିଶାଳୀ ହଉନା କାହିଁକି ସେ ପାପ ଆଉ ପାପୀର ସର୍ବନାଶ ସୁନିଶ୍ଚିତ। ଠିକ୍ ସେମିତି ଦୁର୍ଗା ମାଙ୍କ ପରି ତୋର ବି ପୁନର୍ଜନ୍ମ ହୋଇଛି। ତତେ ସେମାନଙ୍କୁ ସଂହାର କରିବାକୁ ପଡ଼ିବ ଯୋଉମାନେ ତୋ ଭଳିଆ ଗୋଟେ ଝିଅକୁ ମୃତ୍ୟୁଦଣ୍ଡ ଦେଇଥିଲେ। ତତେ ଯେକୌଣସି ପରିସ୍ଥିତିରେ ବି ଶତ୍ରୁମାନଙ୍କୁ ଶେଷ କରିବାକୁ ପଡ଼ିବ। ଆଉ ତତେ ଏସବୁ ପାଇଁ ମାତା ଦୁର୍ଗାଙ୍କ ନାଁ ଶକ୍ତି ଦେବ। ଆଉ ତତେ କେବେ ବି ଲକ୍ଷ୍ୟଭ୍ରଷ୍ଟ ହେବାକୁ ଦେବନି। ଦୁର୍ଗା କହିବେ ଠିକ୍ କହିଛ ମା, ତମ ଝିଅ କେବେ ବି ଲକ୍ଷ୍ୟଭ୍ରଷ୍ଟ ହେବନି। ଯଶୋଦା କହିବେ ତାହେଲେ ଆଜିର ସୂର୍ଯ୍ୟାସ୍ତ ସହିତ ଅଗସ୍ତ୍ୟ ପରିବାରର ବର୍ବାଦୀର ଶୁଭାରମ୍ଭ ହୋଇଯାଉ। ଦୁର୍ଗା କହିବେ ନିଶ୍ଚୟ ମା। ଯଶୋଦା କହିବେ ତାହେଲେ ନିଜ ଶତ୍ରୁମାନଙ୍କ ସହ ଦେଖା କରିବା ପାଇଁ ରେଡି ହେଇଯା। ଦୁର୍ଗା କହିବେ ହେଲେ ମା ତମେ କ'ଣ କରିବ ବୋଲି ଚିନ୍ତା କରିଛ? ଯଶୋଦା କହିବେ ମୁଁ ସେଥିପାଇଁ ସବୁକିଛି ଭାବି ସାରିଛି। ଆଜି ତ ଜନ୍ମଦିନ, ଆଉ ତୋ ଜନ୍ମଦିନରେ ତତେ ତ ଗିଫ୍ଟ ମିଳିବା ଦରକାର ନା। ଚିକି କହିବେ ହେଲେ କି ଗିଫ୍ଟ ମା? ଯଶୋଦା କହିବେ ତୋ ଘର ସମ୍ପତ୍ତି ତୋ ଅଧିକାର ମୁଁ ତତେ ଫେରେଇବି। ପ୍ରତିଶୋଧର ପ୍ରଥମ ସଫଳତା ପାଇଁ ରେଡି ହେଇଯା। ଏପଟେ ରୁହି କହିବେ ତମେ ଗୋଟେ କାମ କରିବ, ଆଜିର ପାର୍ଟିରେ କେବଳ ରାମଙ୍କର ସକ୍ସେସ୍ କଥା ହେବନି। ଆଜି ରାମଙ୍କର ଆଉ ମୋର ବାହାଘର କଥା ଆନାଉନ୍ସମେଣ୍ଟ କରିଦେବ, ସେ ବି 8 ଦିନ ପରେ। ଏପଟେ ଯଶୋଦା କହିବେ ରାମର ସକ୍ସେସକୁ ନେଇ ତା ଘରେ ଯୋଉ ପାର୍ଟି ହେଉଛି ସେ ପାର୍ଟିରେ ଆରମ୍ଭ ତ ସକ୍ସେସରୁ ହେବ, ହେଲେ ଶେଷ ହେବ ସର୍ବନାଶରେ। ତୁ କେବେ ବି କୌଣସି ଅବସ୍ଥାରେ ନିଜ ଇମୋସନକୁ ଲୋକମାନଙ୍କ ସାମ୍ନାକୁ ଆସିବା ପାଇଁ ଦବୁନି। ମତେ ପ୍ରମିସ କର। ଦୁର୍ଗା କହିବେ ଡୋଣ୍ଟ ୱରି ମା, ଏ ଦୁର୍ଗା ରାଇଚାନ୍ଦ କୌଣସି ବି ଜିନିଷକୁ ଇମୋସନାଲି ନେବନି। ଆଜି ହେବ ମୋ ଜୀବନର ନୂଆ ଆରମ୍ଭ। ଯଶୋଦା କହିବେ ଏଇ ନବରାତ୍ରିରେ ଦେବୀ ମା ଯେମିତି ସଂସାରର ସବୁ ପାପର ଅନ୍ତ କରନ୍ତି, ଠିକ୍ ସେମିତି ମା ଦୁର୍ଗା ଦୁର୍ଗତି ନାସିନୀ ତୋ ସାଥିରେ ରହି ରୁହି ରୂପରେ ଥିବା ରାବଣର ଅନ୍ତ କରିବେ।